ସମସ୍ତଙ୍କ କର୍ତ୍ତବ୍ୟ ଦାୟିତ୍ୱ କି ଆମେ ଓଡ଼ିଆ ମୁଭିଜ୍କୁ ସପୋର୍ଟ କରିବା ଦରକାର ଆଣ୍ଡ ମୋଷ୍ଟ ଓଭର ସି ହାଜ୍ ଡନ୍ ଦ ଷ୍ଟୋରି ଦ ସ୍କ୍ରିନ୍ ପ୍ଲେ ଆଣ୍ଡ ସି ଇଜ୍ ଦ କ୍ରିଏଟିଭ୍ ହେଡ୍ ସୋ ଜଣେ ନାରୀ ଏତେ ଯଦି ମାନେ ମଲ୍ଟି ଫ୍ୟାସେଟେଡ୍ କାମ କରିପାରୁଛନ୍ତି ସୋ ଆମେ ନାରୀ ହିସାବରେ ତାଙ୍କ ସହିତ ଠିଆ ହେବା ଆମର ସେଇଟା କର୍ତ୍ତବ୍ୟ ଆଣ୍ଡ ବହୁତ ଖୁସି ଲାଗୁଛି ଆଜି ମୋର ଦେନ୍ 50 ୱମେନ୍ ଆମେ ଏକାଠି ହେଇଛୁ ଆଣ୍ଡ ଏଭ୍ରିବଡ଼ି ହାଜ୍ କମ୍ ଇନ୍ ଅ ଭେରି ସର୍ଟ ନୋଟିସ୍ ଆସିଛନ୍ତି ତାଙ୍କୁ ୟୁ ନୋ ଏନକରେଜ୍ କରିବା ପାଇଁ ଆଣ୍ଡ ସବୁ ଓଡ଼ିଶାବାସୀ ମୁଁ କହିବି କି ଆମ ଓଡ଼ିଆ ମୁଭି ଇଣ୍ଡଷ୍ଟ୍ରି ଡ୍ରାଇଭ୍ସ ଅ ଲଟ୍ ଅଫ୍ ଅଦର ଇଣ୍ଡଷ୍ଟ୍ରିଜ୍ ଆପଣ ଫ୍ୟାସନ୍ ନିଅନ୍ତୁ ଗାର୍ମେଣ୍ଟସ୍ ନିଅନ୍ତୁ ମେକଅପ୍ ଆଣ୍ଡ ବିୟୁଟି ନିଅନ୍ତୁ ବହୁ ଜଣଙ୍କୁ ସେଠି ମାନେ ଜବ୍ ମିଳେ ବହୁ ଜଣ ସେଥିରେ କ୍ରିଏଟିଭିଟି ଲାଇନ୍ରେ ଯାଆନ୍ତି ସୋ ଏଇ ଇଣ୍ଡଷ୍ଟ୍ରିଟା ନିହାତି ଆମର ଗର୍ବ ଏଣ୍ଡ ଆମେ ତାକୁ ସପୋର୍ଟ କରିବା ଦରକାର ସେଥିପାଇଁ ଆମେ ଆସିଛୁ ମୁଁ ବି ଏବେ ଦେଖିବା ପାଇଁ ଯାଉଛି ଆଶା କରୁଛି ବହୁତ ଭଲ ଲାଗିବ ଆଣ୍ଡ ସବୁ ଓମେନ୍ସମାନଙ୍କୁ ବହୁତ ଏଗେନ୍ ଆ ଭେରି ହାପି ଓମେନ୍ସ ଡେ ଏ ୱିକ୍ ଏବେ ଚାଲିଛି ଏବେ ଯାଏଁ ଆଣ୍ଡ ଆଶା କରୁଛି ୟେସ୍ ବର୍ଷାକୁ ବହୁତ ବହୁତ ମାନେ କଂଗ୍ରାଚୁଲେସନ୍ସ ଆଣ୍ଡ ୱି ଆର୍ ସୋ ପ୍ରାଉଡ଼୍ ଅଫ୍ ହର୍ ଫ୍ୟାବୁଲସ୍ ଆକ୍ଟିଂ ଆଣ୍ଡ ୱେଲ୍ ଡିରେକ୍ଟେଡ୍ ମୁଭି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏପରି ମୁଭି ଆହୁରି ବଢ଼ିବା ଦରକାର ଦି ହୋଲ୍ କ୍ରେଡିଟ୍ ଗୋଜ୍ ଟୁ ମାଇ ଡିଅର୍ ସିଷ୍ଟର୍ ବର୍ଷାଜୀଙ୍କୁ ମୁଁ ଏତିକି କହିବି ମହିଳାମାନଙ୍କ ପାଇଁ ଆଜିକି ଆଜିର ଯେଉଁ ସମୟର ଯେଉଁ ଡିମାଣ୍ଡଟା ଅଛି ଏହିପରି ମୁଭି ଆସିବା ଦରକାର ସହିତ ଝିଅମାନେ ବହୁତ ଇନ୍ସପାୟାର୍ ହେବେ କରିୟର୍ ଓରିଏଣ୍ଟେଡ୍ ହେବେ ବହୁତ ବାଲାନ୍ସ ଲାଇଫ୍ ବି ରଖିପାରିବେ ମାନେ ଡିସିସନ୍ ନେବାରେ ଗୋଟେ କ୍ୟାପାସିଟି ଯେଉଁଟା ଅଛି ସେଇ ମୁଭିରେ ଅଛି ଦାସ୍ ଅଲ୍ ହାଭ୍ ଟୁ ସେ ଓଭରଅଲ୍ କମ୍ବୋ ପ୍ୟାକେଜ୍ କେମିତି ଗୋଟେ ମହିଳାଙ୍କୁ ଝିଅଙ୍କୁ ଆମେ ବହୁତ ଏମ୍ପାୱାର୍ କରିପାରିବା ଷ୍ଟ୍ରେଙ୍ଥ କରିପାରିବା ସେଇଟା ହେଉଛି ଗୋଟେ ମେସେଜ୍ ଥ୍ୟାଙ୍କ ୟୁ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ